ଆମର କଳାହାଣ୍ଡି ଆଉ ରାୟଗଡ଼ା ଡିଭିଜନ ଜଏଣ୍ଟ ଅପରେସନରେ ଧରା ହେଇଥିଲା। ସେଇଥିରେ ଆମର 5 ଜଣ ଇନଭଲ୍ଭ ଅଛନ୍ତି ଆଉ 2ଟା ହାତୀଦାନ୍ତ ଆମେ ପାଇଛୁ। ତାର ଫର୍ଦର ଇନଭେଷ୍ଟିଗେସନ ଯେତେବେଳେ ଆମେ ପ୍ରୋସିଡ୍ କରିବା ପାଇଁ ଯାଇଥିଲୁ ସେ ଗାଁରେ ସେମାନେ ଆମ ଉପରେ ଆକ୍ରମଣ କରିଛନ୍ତି। ତାର ଇଏରେ ବି ଆମେ ପୋଲିସରେ ଆମେ ଆମର କମ୍ପ୍ଲେନ୍ ଦେଇଛୁ। ଫର୍ଦର ଇନଭେଷ୍ଟିଗେସନ ତାଙ୍କର ଆଡୁ କରିବେ କହିଛନ୍ତି। ଆମର ତ ଗାଡ଼ିର ପଛପଟ ଗ୍ଲାସଟା ଭାଙ୍ଗି ଦେଇଥିଲେ, ତାପରେ ଆଗରେ ବି ଗୁଳି ମାନେ ଇଏ କରିଛନ୍ତି। ସେମାନେ ଇନକ୍ୱାରି କଲେ ରିପୋର୍ଟ ଦେବେ ଆଉ। ଆରେ ଆମର ତ ପ୍ରୋଟେକ୍ସନ ଚାଲିଛି, ସେଇଟା ମୁଁ କହୁନାହିଁ, କିନ୍ତୁ ତାର ସୋର୍ସଟା ଆମେ ଖୋଜିବା ପାଇଁ ଚାହୁଁଛୁ। ଏବେ ଯୋଉ ଆମେ ହାତୀଦାନ୍ତ ପାଉଛୁ ସେ କୋଉଠୁ ଆସିଛି, କଣ କିଏ ମାରିଛି, ତାର ଉପରେ ବି ଇନଭେଷ୍ଟିଗେସନ ଚାଲିଛି। ନାଇଁ, ଏବେ ଯାଏ ତ 5ଟା ଆରେଷ୍ଟ କରାହେଇଛି, ଆହୁରି ବି ଇନଭେଷ୍ଟିଗେସନ ଆହୁରି ଅଛନ୍ତି। ଆମର ତ ଚାଲିଛି, ସେଇଟା ହେଲା ପରେ ଆପଣ ଜଣାହବ। ଆଉ 2ଟା ହାତୀଦାନ୍ତ ଧରା ହେଇଛି। ଚାଲାଣ ସେମାନେ ଆକ୍ଚୁଆଲି କୁଆଡେ ବାହାରକୁ ପଠଉଥିଲେ, ଇନଭେଷ୍ଟିଗେସନ ଚାଲିଛି, କିନ୍ତୁ ସେମାନେ ଅନ୍ ଦ ୱେ ଟ୍ରେଡରେ ଆମେ ତାଙ୍କୁ ଧରିଥିଲୁ। ଏବେ ଯାଏ ମୁଁ କହିପାରିବିନି, କାହିଁକିନା ଇନଭେଷ୍ଟିଗେସନ ଚାଲିଛି, କୋଉଠୁ ଆସିଲା, କଣ କୋଉଠି ମରିଛି, କଣ କିଛି କହିପାରିବିନି। ଆମର ଏଇଠି ରାୟଗଡ଼ାର 3 ଜଣ ଆଉ କଳାହାଣ୍ଡିର 2 ଜଣ ଅଛନ୍ତି। ରିଲାଏବୁଲ ଇନଫର୍ମେସନ ଆସିଥିଲା, ସେଇ ହିସାବରେ ଆମର ଅପରେସନ ହେଇକିନା ସେଇଟା ଧରା ହେଇଛି।